ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆକ୍ଚୁଆଲି ଭଲ ମନରେ ଏଇ ଭିଡ଼ିଓଟି କରୁନି। ଆକ୍ଚୁଆଲି ଆମର ଆଜି ଛତିଶଗଡ଼ରେ ବିଳାସପୁରଠାରେ ଗୋଟେ ଟ୍ରେନ୍ ଦୁର୍ଘଟଣା ଘଟିଛି, ଯେଉଁଠିକି ସ୍ପଟ୍ ଡେଥ୍ 6 ଜଣ, 24 ଜଣ ଇଞ୍ଜର୍ଡ଼ ବି ଅଛନ୍ତି। ଆଉ କେତେ ଜଣଙ୍କର ଜୀବନ ଯିବ, ସେଟା କହିବି ହେବନି। କିନ୍ତୁ ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, ସମସ୍ତେ ଭଲ ହେଇଯାଆନ୍ତୁ, ସମସ୍ତେ ଭଲ ହେଇକି ସମସ୍ତେ ନିଜ ନିଜ ଘରକୁ ଖୁସି ଖୁସି ଫେରିଯାଆନ୍ତୁ। ଏଇ ଦୁର୍ଘଟଣାଟି ଆମ ଓଡ଼ିଶାର ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ମନେ ପକାଉଛି, ଯେଉଁ ଦୁର୍ଘଟଣାରେ ଶହ ଶହ ଲୋକ ନିଜର ଜୀବନ ହରାଇଥିଲେ। କିନ୍ତୁ କାହିଁକି ଆମ ଇଣ୍ଡିଆନ୍ ରେଲୱେ ଏତେ ଖରାପ? କ'ଣ ପାଇଁ ଆମ ଗଭର୍ଣ୍ଣମେଣ୍ଟ ଏତେ ଖରାପ? କ'ଣ ପାଇଁ ଗୋଟିଏ ଟ୍ରେନ୍ ଲାଇନ୍ରେ ଦୁଇଟା ଟ୍ରେନ୍କୁ ଯିବା ପାଇଁ ପରମିସନ୍ ମିଳିଲା କେମିତି? ଆଟ୍ ଏ ଟାଇମ୍ ଗୋଟେ ଲାଇନ୍ରେ ଦୁଇଟା ଟ୍ରେନ୍। ଯଦି ଗୋଟେ ମାଲବାହୀ ଟ୍ରେନ୍ ଥିଲା ଆଉ ଗୋଟେ ପାସେଞ୍ଜର ଟ୍ରେନ୍ ଥିଲା, ସେଥିପାଇଁ ଏତିକି ଯାହା ହେଇଛି। ଯଦି ଦୁଇଟା ଯାକ ପାସେଞ୍ଜର ଟ୍ରେନ୍ ଥାନ୍ତା? ମାନେ ଆମ ଗଭର୍ଣ୍ଣମେଣ୍ଟ ପାଖରେ କ'ଣ ମଣିଷର କୌଣସି ମୂଲ୍ୟ ନାହିଁ? ମଣିଷ ଜୀବନର କୌଣସି ମୂଲ୍ୟ ନାହିଁ? କାହିଁକି ଏମିତି ପରିସ୍ଥିତି, କାହିଁକି? ହଉ ଛାଡ଼ନ୍ତୁ, ଆମେ ବି କିଛି କରିପାରିବାନି। କିନ୍ତୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, ସମସ୍ତେ ସୁସ୍ଥ ହୋଇକି ସମସ୍ତେ ନିଜ ନିଜ ଘରକୁ ଭଲରେ ଫେରିଯାଆନ୍ତୁ। ମୋ ଭିଡ଼ିଓଟି ଯଦି କାହାକୁ ଖରାପ ଲାଗିଥାଏ, ସେଥିପାଇଁ ମୁଁ କ୍ଷମା ମାଗି ନେଉଛି। ମୋର ଭୁଲ ଥିଲେ ମୋତେ କ୍ଷମା କରିଦେବେ। କିନ୍ତୁ ମୋତେ ଯେଉଁଟା ଠିକ୍ ଲାଗିଲା, ମୁଁ ସେଇଟା କହିଲି।